ମାନେ ବ୍ଲକ ୱେଲକମ୍ ଚାଲନ୍ତୁ। ଆଜି ଆମେ ପହଞ୍ଚିଛେ ନଈ ପାଖରେ, ବର୍ତ୍ତମାନ ଅଛୁ ଆମେ ନଈ ଭିତରେ। ବର୍ତ୍ତମାନ ପାଣି ନାହିଁ ବୋଲି ଆମେ ନଈ ଭିତରେ ବୁଲୁଛୁ। ଯଦି ପାଣି ଥାଆନ୍ତା ଆମେ ଭିତରେ ଯାଏଁ କ'ଣ ମାନେ କ'ଣ ଅବସ୍ଥା ହେଇସାରନ୍ତାନି। ଆମେ ଯାଉଛୁ ବର୍ତ୍ତମାନ କୋଳି ଖାଇଥିବା, ତ ଚାଲ ସେଇଠି ଯିବା। ଏଇଠି ଦେଖାହେଉଥିବା ଜାଗାଟା ସେଇଠି ହେଉଛି କୋଳି, ହେଲେ ସେଇଠିକି ଯିବା। ତ ଅଲରେଡ଼ି ଆମେ ଯାଇସାରିଲେଣି, ତିନି ଜଣ ଛୁଆ ଯାଇସାରିଲେଣି, ଆଉ ଆମେ ଦୁଇ ଜଣ ଯାଉଛୁ। ଚାଲ ଜାଗା ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ପୁରା ନଈଟା, ଆମେ ବର୍ତ୍ତମାନ ନଈ ଭିତରେ ଅଛୁ। କି ନଈ? ବୈତରଣୀ ନଈ। ପାଣି ଟିକେ ଟିକେ ଅଛି, ଏଠି ସ୍ଲିପ୍ କରିବ ଦେଖି। ଓ ତ ଆମେ ସେଇଠିକି ଯିବା। କାର ହଁସଗୁଡ଼ା ଏତେ ବାଟ ହେଇଛନ୍ତି? ହଁ ହଁ, ମାନେ ଏଇଖିଣି ତାଙ୍କର ନେଇଯାଇଛନ୍ତି ପୁରାପୁରି ତାଙ୍କର। ବହୁତ କଷ୍ଟରେ ସେ ପହଞ୍ଚିଲି ଜାଗା ଉପରେ। ଏଇଠି ଦେଖନ୍ତୁ ପୁରା ନଈଟା, ଏଇଠି ହାତ ପାଆନ୍ତାରେ ପୁରା କୁଳି। ଏଇ କୁଳି କଥା କହୁଥିଲେ ନା ବରକୁଳି? ଏଇଟା ବରକୁଳି ନା ହେଲା ଉପରକୁ ଟିକେ ଯିବା, ଏଇଟା ଗଡ଼ାଣିଆଟା ହେଇଛି। ତ ଏଇଠି ସବୁ ଖାଇବାରେ ବ୍ୟସ୍ତ ହେଇଗଲେଣି। ହେଲା ସେ ଜାଗା, ଚାଲ ଖାଇଦେବା। ହେଇ ଆଳୁ କାଢୁ ନାହୁଁ ପୁରା ବାବା ଇଂଲିଶ। ଦେଖନ୍ତୁ ସେପଟେ ନଈ ପାର ହେଇଗଲେ, ପୁଣି ଏପଟେ ଆସିଲେ ଏପଟେ ନଈ। ଏଇ ନଈଟାକୁ ପାର ହେଇଗଲେ ଆଉ ସେପଟେ ଗଲେ ସେପଟେ ଗୋଟେ ଗାଁ ଅଛି, ଦେଖିବା ଆଉ। ଚାଲ ଯେ କୁଳି ଖାଇ ଦେଉ, ବହୁତ ଡର ଲାଗୁଛି। ଦେଖନ୍ତୁ କେତେ ଉଞ୍ଚାରେ ଦେଖେଇଛି। ଆଉ ସେପଟେ ସବୁ ଏବେ ମାନେ ପାଣି ପଡ଼ିଛୁ, ପାଣି ଶୁଖିଯାଇଛି ବୋଲି ସବୁ ବୁଲାବୁଲି କରୁଛନ୍ତି। ତ ପାଣି ଥିଲା ବେଳେ ଏପଟେ କିଏ ଆସିପାରିବେ? ଭଲ ଲାଗୁଛି ନା? ପଡ଼ି ପଡ଼ି ଆ ଗଳି ପଡ଼ିଲାରେ ସବୁ କଞ୍ଚା କଞ୍ଚା ଆଡ଼ା। ଆଚ୍ଛା ଆଚ୍ଛା, ଖା ଖା ଆଇଡ଼ି କୁଳି କେତେ ଦେଖା ଦେଖି ଗଛଟା ଫାରା ପ୍ରକାର କୁଳି ଭର୍ତ୍ତି। ଆଉ ଏଇଠି କୁଳି ଦେଖୁଛି। ସେଠି ଦେଖନ୍ତୁ ମାଛ ଧର ଚାଲିଛି, ବହୁତ ବଡ଼ ଜାଗାଟା ଲାଗୁଛି ଏଇଟା। ଚାଲ ଅଧିକା କୋଳି ଖାଇଦେଇ ଘରକୁ ପଳେଇ ଯା। ଦେଖନ୍ତୁ ସେପଟେ ସେ ଲୋକ ଗାଧୋଉଛନ୍ତି, ଜାଗାଟା ବି ବଢ଼ିଆ ଲାଗୁଛି। ନା କଞ୍ଚା କୋଳଟା ଖାଅ, ତଣ୍ଟି ବଥା କରିବା ମୁଁ ହେମି। ଆସିଥିଲୁ ଏଠି ଆମ ଟିମ୍ଟା, ଆମ ଟିମ୍ଟା କିଣି ପଳେଇବୁ ଯେଉଁ ମୁଁ କୁଳି ଫସ ପକାଇଲି ପାଚି ନେବେ। ଆମ ଟିମ୍ ଲିଡର, ଆମ ଟିମ୍ ଲିଡର ଇଏ ବୋଲିଂର ମାଷ୍ଟର, ଆଉ ଜଣା ପଡ଼ିଛି।
ଚାଲିଛି।